ఆయన రాజేంద్ర ମୋ ଚ୍ୟାନେଲ ଅଛି ୟୁଟ୍ୟୁବ ଚ୍ୟାନେଲ ମୟୂରଭଞ୍ଜ ବିନ୍ଧାଣି ଡଗରା ବିଚ୍ ସବୁ ଲୋକକୁ ଆସିଛି ଦେଖ ଲୋକ କେତେ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ ଆପଣଙ୍କୁ କେତେ ସାରା ଲୋକ ଆପଣଙ୍କୁ ଦେଖେଇଛି ମୁଁ ଦେଖ ସମୁଦ୍ର କୂଳ ବିଚ୍ କୂଳ କେତେ ସେମାନେ ମାନେ କେତେ ବସିଛନ୍ତି ଦେଖନ୍ତୁ କେତେ ବନଉଛନ୍ତି ଆପଣଙ୍କୁ ଦେଖୁଥିବେ କେତେ ସାରା ଲୋକ ଆସିଛନ୍ତି ଦେଖୁଛନ୍ତି ସମୁଦ୍ର କୂଳକୁ କେତେ ସାରା ଲୋକ ସମୁଦ୍ର କୂଳକୁ କେତେ ଚାଲି ଦେଖୁଛନ୍ତି ସମୁଦ୍ର କୂଳ ମାନେ ପାଣି ଧୋଇ ଦେଖୁଛନ୍ତି ଦେଖୁଛନ୍ତି ଢେଉ ମାରୁଛି ଦେଖିଲେ ଦେଖିଲା କେମିତି ବୁଲଉଛି ଆପଣଙ୍କ ସବୁଆଡେ ବର୍ଷା ପାଣି ପାଖି ଯାଉଛି ଦେଖିଲେ ଆସୁଛନ୍ତି ମ୍ୟାଡାମ ଠିଆ ପାଣି ଭିତରେ ଠିଆ ହେଇଛନ୍ତି ଦେଖିଲେ ପାଣି ଭିତରେ ଠିଆ ହେଇଛନ୍ତି ସେ ମ୍ୟାଡାମ ଜାଣିନି ବହୁତ ସାରା ଲୋକ ଆସୁଛନ୍ତି ଦାଦା ବହୁତ ଲୋକ ଆସୁଛନ୍ତି ଏପଟେ ଦୋକାନ ଫୋକାନ ସବୁ ଅଛି ଦେଖୁଛନ୍ତି ସମୁଦ୍ର କୂଳକୁ ଉପରକୁ ଆସିଲେ ଜଣେ ମ୍ୟାଡାମଙ୍କ ଜିନିଷ ବନଉଛି ଦେଖୁଛନ୍ତି ଗୋଟେ ଜିନିଷ ବନଉଛନ୍ତି ମ୍ୟାଡାମ ସୂର୍ଯ୍ୟ ମନ୍ଦିର କଣ ପୁରା ସମୁଦ୍ର କୂଳକୁ ଆସିଛି ମାନେ ପୁରା କୂଳରୁ ବାହାର କରୁଛି ଅଛି ସେଟା ଦେଖୁଥିବ ସେ ଗାଡି ଅନୁସାରେ ସବୁ এটা হলো একটা পয়সা নিতে পারবে এটা কালকের মধ্যে এটা হলো ছুয়ানকে খাওয়া জিনিস একটা পয়সা নিয়ে তুমি জানো দেখতে দোকান টোকান সবই আছে একটু ডগরা বিচ মিক্সচার এটা চলছে সব খাওয়া আছে দেখতে ডগরা বিচ একটা লোক ওখানে হবে ডগরা বিচ যেতে আছে ସବୁଆଡେ ମୋ ଚାରିପାଖ ଆପଣ ଦେଖଉଛି ଡଗରା ବିଚ୍ କେତେ ଲୋକ ସାରା ଅଛନ୍ତି ଦେଖୁଛନ୍ତି ଏହାପରେ ଭିତରେ ପଶି ଏହାପରେ ବାହାରକୁ ଦେଖେଇବି ଦେଖନ୍ତୁ ଡଗରା ବିଚ୍ ଭିତରେ ମାନେ ସବୁ ଲୋକ ଅଛନ୍ତି ଅଛି ପଦାରେ ସମୁଦ୍ର କୂଳ ପଦା ମାନେ କୂଳରେ ଶୋଇଛନ୍ତି ସାର୍ ମାନେ କେଆରୁ ଆସୁଛନ୍ତି ମୁଁ ଜାଣିନି ପିକନିକ ଆସୁଛନ୍ତି ବୁଲିବା ପାଇଁ ସବୁ କ୍ରିକେଟ ଚାଲିଛି ଏଠି ଆପଣ ଦେଖୁଥିବେ ବୋଧେ କ୍ରିକେଟ ଚାଲିଛି ଆପଣ ଯଦି କ୍ରିକେଟ ଖେଳ ଭଲ ପାଉଥିବେ ମୋ ଭିଡ଼ିଓକୁ ଟିକେ ଦେଖୁଥିବେ ଖାଲି କମେଣ୍ଟ ମାନେ ଜଣାଉଥିବେ ସେ ଜାଗା ଦେଖୁଛନ୍ତି ଆପଣମାନେ ମନୋରଞ୍ଜନ ଚ୍ୟାନେଲ ହଉଛି ୟୁଟ୍ୟୁବ ଚ୍ୟାନେଲ ମୟୂରଭଞ୍ଜ ବିନ୍ଧାଣି ଆପଣଙ୍କର ସ୍ୱାଗତ କରୁଛି ଜୟ ଜଗନ୍ନାଥ।